ଯା ଦୁଇଟା ବରା ଖାଉନ। ବରା କ'ଣ ହେଇ ମିଠା ଟିକେ ମିଠା ହଁ ମିଠା ଟିକେ ସ୍ଲୋ ସ୍ଲୋ ଖାଇବାକୁ ପଡ଼ିବ। ତାର ସରିଗଲାଣି ନହେଲେ ପଇସାଟା ମୋତେ ଦେବାକୁ ପଡ଼ିବ। ଟିକେ ସ୍ଲୋ ମୋସନରେ ଖାଇବାକୁ ପଡ଼ିବ। ମୋତେ ମିଛରେ ଫୋନ୍ରେ ଗପିବାକୁ ପଡ଼ିବ ନହେଲେ ବଜେଟ୍ଟା ମୋତେ ଦେବାକୁ ପଡ଼ିବ। ହଁ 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 ତମେ ଯାଇ ପହଞ୍ଚି ଯାଅ, କିଛି ଅସୁବିଧା ନାହିଁ, ମୁଁ ଯାଇ ପହଞ୍ଚୁଛି। ମତେ ସବୁ ଜମା ଭଲ ଲାଗେନି, ଆଉ ଦିନେ ସବୁ ଭୁଲ କରିବୁନି। ହଉ ଦେଲାଣି ତ ଦେ ନାଇଁ ସେ ଦଉଛନ୍ତି, ତୁ ଦବା ଯା ମୁଁ ଦବା ସିଆ। ଆଉ କଣ ଖାଇବ? ନାଇଁ ମୁଁ ଟିକେ ଘରକୁ ବାନ୍ଧିକି ନେଇଥାନ୍ତି। ଆଗଣା ପାଇଲେ ମୁଁ ବ୍ରହ୍ମାଣ୍ଡ ଗିଳିଦେବି। ଇଏ କବାଟ ଗୁଡ଼ାକ ସେ ଉଠିକି ଉପର ଘରୁ ଯିବ, ଗୁହାଳକୁ ପୁରା ପରିଷ୍କାର କରିଦେବ, ଏ ବଲା ପଲା ନେଇକି ସେପଟେ ଥୋଇଦେବ। ଠିକ ହେଲା, ଠିକ ଅଛି। କେତେ କ'ଣ ଦେବି? 100 ଟଙ୍କା ଦେବି। ଆଉ କେତେ? 100 ଟଙ୍କା ଦେବି। ଆଉ 100? ହଁ 100। ହଁ ଏକରେ ଦୁଇଟା ଶୂନ 100। ଆରେ ପଇସା ନା, ଏଇଟା ଚନ୍ଦନପୁର ପାନ। 100 ମୁଁ ଦେଇପାରିବିନି। 100 କ'ଣ କେତେ କହୁନାହାନ୍ତି, କେତେ ଦେବେ? ତୋତେ ବେଶୀ କୁନ୍ଥେଇଲେ 15 ଟଙ୍କା ଦେବି ଆଉ ପାଣି ଗ୍ଲାସ୍। 15 ଟଙ୍କା ଗୋଟେ ପଇସାରେ କ'ଣ ଆଜ୍ଞା, ଗୋଟେ ବିଚାର କରନ୍ତୁ, ଗୋଟେ 15 ଟଙ୍କା ଆଜିକାଲି ଗୋଟେ କ'ଣ ମିଳୁଛି 15 ଟଙ୍କା? 15 ଟଙ୍କା ଆହୁରି ଟଙ୍କାକାର ଯଦି ପାନ ଖାଇବୁ, 15ଟା ପାନ 15ଟା ପାନ ଛାଡ଼ନ୍ତୁ, କେତେ କେତେ କହୁନାହାନ୍ତି ଫାଇନ୍। 25 ଟଙ୍କା ଦେବି, 25 ଟଙ୍କା ଦେବି, ଢାଳେ ପାଣି ଦେବି। ଏକଦମ ସଫା କରିଦେବ, ପୁରା ପରିଷ୍କାର, ପୁରା ଏକଦମ ପରିଷ୍କାର, ନହେଲେ ପଇସା ଦେବିନି। 25 ଟଙ୍କା ପଇସା ଦେବିନି ପରିଷ୍କାର ନହେଲେ। 25 ଟଙ୍କାଟି 25 ଟଙ୍କା 25 ଟଙ୍କାରେ ମୁଁ ଯଦି ଡାଲି କିଣିବି 25 ବର୍ଷ ଖାଇବି। ଏତେ ମହର୍ଗ, ଯଦି 25 ଟଙ୍କା ନବ, ମୁଁ ଆକୁ 25 ଘଣ୍ଟା ନ ଖଟେଇଲି ତାହେଲେ ମୋର ତ ପଇସା ଉଠିବନି। ବାବୁ କାମ ସରିଗଲା, କାମ ସରିଗଲା, ସରିଗଲା କାମ। କ'ଣ 25 ଟଙ୍କା ନବୁ, କାମ ସରିଗଲା? କାମ ଆଜ୍ଞା ଯାହା ଦେଇଥିଲେ, କୁଟା ସବୁ ଖରାରେ ଖେଳେଇ ଦେଇଛି, ଗୁହାଳ ସଫା ହେଇଗଲା, ଇଏ ପଟା ସବୁ ନେଇକି ଛାତ ଉପରେ ରଖିଥିଲି, ବଲା ସବୁ ନେଇ ବାରିଆଡ଼େ ଥୋଇଦେଇଛି, ଆଉ କାମ ତ ସରିଲା ଆଉ କ'ଣ। ଆଚ୍ଛା ଗୋଟେ କାମ କରୁ, ସେଠି ଯେଉଁ ଗୋଟେ ପଥରଟା ଖାଲି ଥୁଆ ହେଇନି ଆଜ୍ଞା, ସେଟା ନେଇ ଟିକେ ଖାଲି ଆଗରେ ଥୋଇଦେ। ହଁ ହଉ ହଉ ଭାଇ। ସେଠି ନାହିଁ, ସେଠି ନାହିଁ, ଆଉଟ କାକୁ ଆଜ୍ଞା। ନାଇଁ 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 ସେଠି ନାହିଁ, ଆଉ ଟିକେ ଆଗକୁ। ସେଠି ନାହିଁ, ସେଠି ନାହିଁ, ଆଉ ଟିକେ ଆଗକୁ। ଆରେ ଆଉ ଟିକେ ଆଗକୁ। ଆରେ ସେଠି ନାହିଁ, ଆଉ ଟିକେ ଆଗକୁ। ତ ଦେଇ ହବନି, ନାଇଁ ଆଜି ଉଠିଲା ସେଇ ଟଙ୍କା। ବୁଝିଲେ ଆଜ୍ଞା, ଆପଣଙ୍କ 25 ଟଙ୍କା ଆପଣ ରଖନ୍ତୁ, ମୁଁ ଆଉ 5 ଟଙ୍କା ଦଉଛି, 30 ଟଙ୍କାରେ ଆପଣ 4 ତାଲା ବିଲ୍ଡିଂ ବାଡ଼ାନ୍ତୁ। ମୁଁ ସଂସାରରେ ବହୁତ ଲୋକ ଦେଖିଛି, କିନ୍ତୁ ଆପଣଙ୍କ ଭଳିଆ ବିଶିଷ୍ଟ ଭଦ୍ର ଲୋକଙ୍କୁ ଦେଖିବି, ଏକାନ୍ତରେ କେତେବେଳେ ଡାକିକି ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବି। ହଁ ମୁଁ ଆସୁଛି, ଶଳା କୃପଣ ଆଠୁ। ଯାହା ହଉ, ମୋର 25 ଟଙ୍କା ତ ବଞ୍ଚିଲା, ତା ବାଦ ଏକ୍ସଟ୍ରା 5 ଟଙ୍କା ମୋର ରୋଜଗାର ହେଇଗଲା। ଓରେ ମୋ ସ୍ତ୍ରୀ 7-7ଟା ଜନ୍ମ କରିଛି, ଔଷଧ ଖାଇ ନାହିଁ କି ମେଡିକାଲ ଦେଖି ନାହିଁ, ଇଏ ଖାଲି ଟିକେ ସଫା କରିବାକୁ ଆସିଗଲା 25 ଟଙ୍କା। ହେଇନା 60 କିଲୋମିଟର ମୁଁ ଆଇଲି, ଏଇନା ବାଇକ୍ରେ ଆଇଥିଲେ 200 ଯାଇଥାନ୍ତା ତେଲରେ। ଆରେ ମୁଁ ମୋ ବାପା ବର୍ଷିକାକୁ 200 ଟଙ୍କା ଖର୍ଚ୍ଚ କରୁନି, ପୁଣି ବାଇକ୍ରେ ତେଲ ପକେଇବି 200 ଟଙ୍କା, ଆଉ ପୁଣି ବନ୍ଧୁ ଘର ଯିବେ ଭୋଜି ଖାଇବାକୁ। କ'ଣ ହେଲା ବ୍ୟାୟାମ ଠିକ ହେଇଗଲା? ଆଉ କ'ଣ ଅସୁବିଧା ହେଲା? ଏ ବୋଲ ଛାତିରେ କହିଯାଉଛି, କ'ଣ ଅସୁବିଧା କିଛି ନାହିଁ ବୋଲ। ଅତି କୃପଣ ଲୋକ, ମୁହଁ ଚାହିଁଲେ ଖାଇବାକୁ ମିଳିବନି। 57
58 68 ଆରେ ଆରେ କିବା ରୋଗ ହୋଇଛି କେଡ଼େ କଥା ସେ ଡକ୍ଟର କହୁଛି କହୁଛି 50,000 ଲାଗିବ କ'ଣ ହେଇଛି କି ଏଠି କାଶ ହେଉଛି ହେଇ ବ୍ଲଡ୍ କ୍ୟାନ୍ସରଟେ ହେଇଛି କ'ଣ ହେଉଛି ଆରେ ପଇସା ଦେଲେ ତ ଅପରେସନ୍ କଲେ ତ ତାହେଲେ ତୁମ ହାର୍ଟ ଫେଲ୍ ହେଇଯିବ ତା ଅପେକ୍ଷା ଆରେ କାଶ ତ ହେଉଛି ଖୁବ୍ ପତ୍ର ଟିକେ ଫୁଡ଼ୁଛି ପଇସା ସଞ୍ଚୟ ଚାଲୁ କେତେ ଦିନ ଚାଲିଛି ଚାଲୁ କେତେ ଦିନ କାଶ ହେଉଛି ମୁଁ ବି ଦେଖିବି କେତେ ଦିନ କାଶ ହେଉଛି ମୁଁ ବି ଦେଖିବି ପଇସା ଖର୍ଚ୍ଚ କରିପାରିବିନି ସେମିତି ପଛେ କାଶି କାଶି ମରିଯିବି କିନ୍ତୁ ଟଙ୍କାଟା ଖର୍ଚ୍ଚ କରିବିନି ବାଡ଼ିପଣା ପେଟିକୁ ଟଙ୍କାକାର ଔଷଧ ଖାଉନି ଗଲା ବେଳକୁ ସବୁ ନବ ସଞ୍ଚୟ କରି ରଖୁଛି